प्रस्तर शिल्प प्रति बढ़ुची युवापीढ़ी को आग्रह ख्याति अर्जन करिछि बड़चणार पल्लेई अंचल राज्य सरकार पक्षर 30 युवक को दिगला प्रशिक्षण विभिन्न डिजाइन और कला कौशल तालीम बढ़ुची मिलेट्र चाहिदा सुंदरगढ़ धनलक्ष्मी स्वयं सहायक गोष्ठी सदस्यों सफलता सीआरपीएफ जवान को देले तालीम मिलेट खाद्य सामग्री प्रस्तुति सिखाइले आगक मांडिया तैयारी विभिन्न खाद्य जीव सीआरपीएफ क्या विधानसभा निर्वाचन बरगढ़ विजेपुर तैयारी आसन बजाय रखा शासक बीजेडी प्रस्तुति चैलेंज देवा बीजेपी और कांग्रेस कसरत सेपटे नवरंगपुर डाबू गांव में बीजेडी कांग्रेस कड़ा टक्कर निर्णायक भूमिका नहीं पारे बीजेपी दृश्य लघुचापे परिणत है लघुचाप क्षेत्र उत्तर पश्चिम बंगोपसगर केन्द्रीभूत उत्तर ओडिशार प्रबल अति प्रबल वर्षा संभावना बालेश्वर जाजपुर समेत 5 जिला को ऑरेंज और 9 जिला को येलो अलर्ट एवं अनंत पूजा महोत्सव को नहीं उत्सव मुखर विजेपुर झिलमिल आलोक में झटकुची पूजा मंडप 60 वर्ष से अनंतनाक पूजा पशुबलि बदल में फूल फल मिष्ठा अर्पण जोग देले मंत्री रीता साहू नमस्कार बुलेटिन को स्वागत हस्तशिल्प बढ़ुची युवापीढ़ी को आग्रह खासकर दिनक दिन बढ़िबारे लगी प्रस्तर खोदई कारगिरर चाहिदा ए शिल्प को आपणे स्वावलंबी हो पारुछंती युवापीढ़ी प्रस्तर शिल्प पाई जाजपुर जिला बड़चणा ब्लॉक रो पल्ली अंचल टी बेस सुख्याति अर्जन करिछि देश विदेश रे सुनाम आनिछि एठारे राज्य सरकार को हस्तशिल्प निर्देशालय पक्षरु प्रशिक्षण शिविर माध्यम रे युवकंकु प्रस्तर शिल्प रो विभिन्न डिजाइन ओ कला कौशल संपर्क रे तालीम दिया जाउछि पथर से तैयारी होउची भली की भली डिजाइन रो सामग्री सुंदर सुंदर कारुकार्य रे प्रस्तर शिल्पी गढ़ुछंती जीवंत मूर्ति और सौंदर्य सामग्री जाजपुर जिला बड़चणा ब्लॉक पलई अंचल रो अनेक सुख्याति रही एठारु तैयारी होउथुवा पथर मूर्ति गुड़िक देश विदेश को पठा जाउची तेबे ई प्रस्तर शिल्पी को प्रोत्साहित करने राज्य सरकार हस्तंत बयन और हस्तशिल्प विभाग पक्षर पथर शिल्प उपरे गुरुत्व दिया जाइछि एही उपलक्षे विभाग पक्षर एक मास धरी एठारे विभिन्न नूतन डिजाइन और कलाकौशल संपर्क में प्रशिक्षण शिविर आयोजन करा दउछि ए शिविर में 30 जन पथर शिल्पी को तालीम दिया जाइतला पश्चिमबंगरु आसीथिबा डिजाइनर सुभ्रजित मंडल और जातीय हस्तशिल्प पुरस्कार प्राप्त पस्त्र शिल्पी सुशांत दास प्रमुख उपस्थित रही एठारे शिल्पी को नूतन डिजाइन और कारुकार्य संपर्क में प्रशिक्षण देथिले जो आम कम शिखिलु किंतु आम उचित कम करने जो पथर जो आवश्यकता अच्छी सहीटा कि आम अभाव देखा बोली सरकार जब आमको न दिखती ये आम भावु आगे पथर जो आवश्यकता अच्छी से पूरण हेनी आम कम शिखिलु राज्य सरकार को आपण मध्यम मुझे दावी करुच्ची आम कारीगर उचित मूल्य पथर जोगे दवा को आम अनुरोध करजाइनर थे कलकाटर सुभजित मंडल मुझे सहित एमसीपी थी मास्टर क्राफ्ट पर्सन तो ये 30 पिला को आम ट्रेनिंग दूसु एमें नुआ प्रकार जिनस इनोवेशन कम शिखेलु पथर रे स्टोर रे जोटा कि लोक मान नीतिदिनिया कम आस पार्क हो कॉर्पोरेट गिफ्टिंग हो ऑफिस आइटम हो ये सब कम आउ लाइफ स्टैंड हो ये सब कम आम पिला शिखेलु पूर्व पथर से केवल देवादेवी मूर्ति और विभिन्न महापुरुष प्रतिमूर्ति निर्माण करजाइनर लैंप लाइट स्टैंड पेपर वेट गिफ्ट इंडोर फाउंडेशन स्टोन क्वेट भली विभिन्न प्रकार घरकरणा सामग्री तैयारी करा जाउछि प्रशिक्षण दिया सह मासिक स्टाइपेंट और प्रमाणपत्र प्रदान करा दैछि आगामी दिन में हस्तशिल्पी प्रति किभली युवपीढ़ी को आग्रह बढ़िबो और अधिक संख्यार सामिल हो स्वावलंबी हो पारे से गुरुत्व दि जाऊ हस्तशिल्प विभाग अधिकारी बेसिकली ये जो है ये टेक्निकली अपग्रेडेशन के लिए है ट्रेंड स्किल्ड आर्टिशंस का तो इसके हिसाब से ये लोग और अच्छा डिज़ाइन को डेवलप कर सकते हैं जैसे हम लोग प्रोटोटाइप्स बनाए हैं इसको ये लोग बाद में
बड़े साइज का छोटे साइज का सब हिसाब से मार्केट के हिसाब से ये लोग बना सकते हैं। निश्चित भाव में बहुत आगू जी कारण आप जानते तो ये जो जगह ये तो माने माने प्रस्तर शिल्पर बहुत चाहिदा अच्छी आेणु ये जदि आगु टे भल जिन कम करेंगे तेणु आगुरी बढ़िया भल जिन बिक्री हम तेणु चाहिदा भी बढ़ो तेणु यम आर्थिक मानदंड भी बढ़ो सरकार बड़ प्रयास। प्रस्तर शिल्प को आपणे नहीं अंचल बहु शिल्पी आम ऐतिह्य परंपरा को उज्जीवित रखा सह देश विदेश में सुनाम आनी प्रोत्साहन मिले यह खूब शीघ्र सुदूर प्रसारी हो पार। जाजपुर सुजित मल्लिक न्यूज 18 ओडिया। मिलेट्र चाहिदा बढ़िबारे लागिछि। केन्द्र और राज्य सरकार मिलेट उपरे विशेष ध्यान देउछन्ति। आम राज्यर मिलेट वर्तमान विश्व दरबारे ना करिछि। गत 9-10 रे होइथिबा G20 सम्मेलनी रे ओडिसार दुई जण आदिवासी महिला को मिलेट्र उपकारिता और सफलता विषय जणाइबाकु कुहा जाइथिला। सुंदरगढ़ धनलक्ष्मी स्वयं सहायक गोष्ठी सदस्य हाथ तयारी मिलेट्र विभिन्न खाद्य सामग्री सीआरपीएफ जवान माने तालीम नेइछन्ति। आगकु एठारु मांडियारे तयारी विभिन्न खाद्य सीआरपीएफ क्याम्प को जिबो। दिनकु दिन मिलेट्र चाहिदा बढ़िबारे लागिछि। केन्द्र और राज्य सरकार मिलेट उपरे विशेष ध्यान देउछन्ते। स्वयं सहायक गोष्ठीर सदस्य माने विभिन्न मिलेट्रे निर्मित करुथुबा विभिन्न खाद्य स्वादिष्ट होई पारुछि। एणु सीआरपीएफ डीआईजी निर्देश क्रमे जवान माने सुंदरगढ़ जिला टांगरपाली ब्लॉक कियाकछार गाँव में थिबा धनलक्ष्मी स्वयं सहायक गोष्ठीर सदस्य मिलेट्रे प्रस्तुत होउथुबा विभिन्न खाद्य सामग्रीर तालीम ग्रहण करिछन्ते। 15 दिन धरी 8 मिलेट उपरे तालीम नेउछन्ति जवान माने। तालीम नेबा परे सीआरपीएफ क्यांप रे मिलेट्र खाद्य सामग्री तयारी करी दैनिक जवान को खाइबा पई दे पारिबे। जंगल को हमरो ऑब्स करिया को जाई थांदी सेते कोन 2 दिन 3 दिन 4 दिन दरका पले भूखर रहउ पड़े सेते कोन होए आमे मिलेट्स रे जो तयारी हमर जो बिस्कुट देखिलु सेटा खाइबा द्वारा जवान को बहुत भलो लागु जी। आ ए बिस्कुट उडा जतले एटा हमरो रागी रे तयारी हो जी फॉक्सटेल मिलेट हो जी कोंगु राइस हो जी आ सरगम रे हो जी जोटा कि हमर टोटल 8टा मिलेट्स उपर आमे एटी विशेष करी 15 दिन हम काम सिखिलु। यहां पर आने के बाद काफी सी चीजें हम लोगों को देखने को भी मिला और सीखने को भी मिला। और जैसे कि हम लोग केक बनाना सीख लिए यहाँ पे जितने प्रकार के बिस्किट मिलेट्स के बनते हैं हम लोग पूरी चीज हम लोग आ गया बेकरी के जितने भी आइटम हैं हम लोग पहले सीख लिए। ब्रेकफास्ट के भी आइटम हम लोग यहाँ पे आने के बाद सीख लिए हैं। इम्यूनिटी पावर बढ़ता है वो भी अच्छा चीज है क्योंकि इतना आइटम लेके नहीं जा सकते हैं। उनका राइफल भी रहता है और कुछ आइटम रहते हैं लेके चलना पानी वगैरह ये छोटा छोटा आइटम ले जाएगा तो उनको ताकत भी रहेगा कोई बीमारी भी नहीं आएगा। कोदो कांगुर बाजराई जन्हार मांडिया सुआ चिनारे बिस्कुट केक गांठिया बरा उत्थपम दही बरा पकुड़ी मिक्सचर लड़ू किपरी तैयारी करा जाउछि से संपर्क रे जवान माने तालीम नेउछंती। जिलार श्रेष्ठ स्वयं सहायक गोष्ठी मान्यता पाइथिबा धनलक्ष्मी स्वयं सहायक गोष्ठी महिला माने मिलेट्र खाद्य सामग्री तैयारी नै विशेष ट्रेनिंग देउछंती। एठारे सप्ताह को 25-30 हजार टंकार मांडिया रे तैयारी विभिन्न जिनिस सीआरपीएफ क्यांप को जीव एथिपाई एसएचजी सदस्यंकर रोजगार मध्य बढ़िबो। मांडियार मिक्सचर मांडियार केक मांडिया लड्डू मांडिया छतुआ कांगुर खीरी कांगुर खिचड़ी लिटिल मिलेट उपमा माने एमटी की 30 पाकापाकी हम आइटम तांको सिखैछु। मिलेट्र स्वास्थ्य उपकारिता संपर्क में जनसचेतनता सृष्टि करने ओडिशा मिलेट मिशन मिलेट शक्ति और मिशन शक्ति विभाग पक्षर विभिन्न कार्यक्रम करा सरकार मिशन शक्ति जरिया स्वयं सहायक गोष्ठी महिला माने आर्थिक सहायता पाई आत्मनिर्भरशील हो पार्टी। सुंदरगढ़ सुजित साह न्यूज 18 ओडिया। अनंत पूजा महोत्सव को नहीं उत्सव मुखर विजेपुर नगरी झिलमिल आलोक झटकु समग्र पूजा मंडप पंडित मंत्रपाठ घंट शख हरिबोल विजेपुर सृष्टि भक्तिमय परिवेश 60 वर्ष धरी आराध्य देवता अनंतनाथ पूजा महोत्सव पालन करुछन्ति। विजेपुर नगरी बुणाकार और हस्तशिल्प कारीगर एकता भाईचारा संघति और विश्व शांतिर बार्ता ने प्रसिद्ध अनंत व्रत महोत्सव पालन करियासुछन्ति। विजेपुरवासी पशु बलि प्रथा को बंद करने सहित रक्त बदल पूजा महोत्सव में बुणाकार माने 14 प्रकार फूल 14 प्रकार मिष्टान 14 प्रकार फलमूल भोग लगाई थांती। सेपरि सूतारे तयारी 14 गंठी व्रत को महिला माने धारण कले सेमानक मानसिक पूर्ण होता है दृढ़ विश्वास रही। सेपटे हस्त और बयन शिल्प मंत्री रीता साहू पूजा महोत्सव में सामिल हो विश्वर मंगल कामना करने सहित श्रृंखलित भाव पूजा महोत्सव को पालन अनुरोध कर
प्रतिटि परिवार लोके 5 दिन धरी अतिथि सेवारे निजकु नियोजित करिथांती। जाति धर्म वर्ण निर्विशेषरे एकाकार होई महाप्रभुंक पूजारे निजकु समर्पण करंती श्रद्धालु। सातटि पूजा मंडपरे पूजा पाउछंती गोलक बिहारी श्रीहरि विष्णु। ଏଇ ପୂଜା ବହୁତ ଦୀର୍ଘ ଦିନ ହେଇକିରି ଚାଲୁଛେ, ଆଉ ମୋର ଆସିଲା ଦିନ ଆମେ ଏଇ ପୂଜାଥି ବସୁଛୁ। ଅନ୍ତ ପୂଜା ଆମର ବିଜେପୁର ପ୍ରସିଦ୍ଧ ହେ, ଆଉ ବହୁତ ଧୁମଧାମରେ ପାଳିତ ହେସି। ଏଇ ପୂଜା ଲାଗି ଆମେ ବହୁତ ବହୁତ ଗର୍ବିତ ହଉ। ପୂଜାଟା 55 ପୂଜା, ଏଇଟା ବିଜେପୁର ଉପରପଡ଼ାର। ଏଇଟା ବହୁତ ଆଗରୁ ଚାଲି ଆସିଛେ, ଡିଷ୍ଟ୍ରିକ୍ଟରେ ସମସ୍ତେ ଲୋକ ଜାଣିପାରୁଛନ୍, କିନ୍ତୁ ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳିଲା ହେଲେ ଓଡ଼ିଶା ସାରା ଲୋକ ଜାଣିପାରତେ। ଆଉ ପୂଜାଟା ବହୁତ ଧୁମଧାମରେ ହେସି। ଭଗବାନଙ୍କର 1650 ପୂଜା ହେସି, ଭଗବାନଙ୍କର ନାନା ବିଧିରେ ପୂଜା ହେସି, ଉପଚାର ହେସି, ଆଉ ମହାଆଳତି ହେସି, ସନ୍ଧ୍ୟା ଆରତୀ ହେସି। ବର୍ତ୍ତମାନ ଯାହା ମନସ୍କାମନା ଯେନ୍ଟା ବି ଯେନ୍ମାନେ ନେଇକିରି ଆସନ୍, ଭଗବାନ ଇନୁ ପୂର୍ଣ୍ଣ କରସନ୍। ଚାରିଆଡ଼େ ହେଉଛେ, ବହୁତ ସୁନ୍ଦର ଜାକଜମକରେ ହେଉଛେ, ଆର୍ ସବୁଆଡ଼େ ଲୋକ ରୁଣ୍ଡ ହେଇଛନ୍, ବିଭିନ୍ନ ଆୟୋଜନ ମଧ୍ୟ ହେଇଛେ, ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛେ, ମୀନା ବଜାର ମଧ୍ୟ ପଡ଼ିଛେ, ଲୋକଙ୍କର ଭିଡ଼ ଗହଳି ବହୁତ ହେଉଛେ। ଧୁମଧାମରେ ମହା ଆଡ଼ମ୍ବରରେ ଅନନ୍ତ ନାରାୟଣଙ୍କର ପୂଜା ଅନୁଷ୍ଠିତ ହୋଇଛି, ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଭକ୍ତମାନେ ଯୋଗଦାନ କରିଛନ୍ତି, ସମସ୍ତେ ଶୃଙ୍ଖଳିତ ହିସାବରେ ଯାତ୍ରାଟା ପାଳନ କରୁନ୍। ମାତୃ ଓ ଶିଶୁ ଅପପୃଷ୍ଟି ରୋକିବା ଦିଗରେ ରାଜ୍ୟ ତଥା ସମଗ୍ର ଦେଶରେ ଉଦାହରଣ ସୃଷ୍ଟି କରିଛି କେନ୍ଦୁଝର ଜିଲ୍ଲା। ଏଥିପାଇଁ ଜିଲ୍ଲାର 7 ଖଣି ପ୍ରଭାବିତ ବ୍ଲକରେ ସ୍ଥାପନ କରାଯାଇଥିବା 730 ଆମ କଳିକା କେନ୍ଦ୍ର ବ୍ୟାପକ ସଫଳତା ପାଇଛି। ଏହା କହିଛନ୍ତି ୟୁନିସେଫ୍ ଓଡ଼ିଶା ଶାଖାର ବରିଷ୍ଠ ଉପଦେଷ୍ଟା ଏବି ଓତା। କେନ୍ଦୁଝର ଏଭଳି ଅଭିନବ ପଦକ୍ଷେପ ନୀତି ଆୟୋଗଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିବା ସେ କହିଛନ୍ତି। କେନ୍ଦୁଝର ଅଡିଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସେ ଏଭଳି ମନ୍ତବ୍ୟ ଦେଇଛନ୍ତି। ଜିଲ୍ଲାପାଳ ଆଶିଷ ଠାକରେଙ୍କ ପୌରାହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ଭୂଷଣ ଓ ଶିଶୁ ବିଶେଷଜ୍ଞ ଯୋଗ ଦେଇଥିଲେ। ଡିଏମ୍ଏଫ୍ ଦ୍ୱାରା ପ୍ରତିଷ୍ଠିତ ଏହି କ୍ରେଜ୍ରେ ମା'ମାନେ ସେମାନଙ୍କ ଛୋଟ ପିଲାକୁ ଛାଡ଼ି ନିଜ ଦୈନନ୍ଦିନ କାମ କରିବାକୁ ଯାଇପାରୁଛନ୍ତି। ମା'ମାନଙ୍କ ପାଇଁ ପ୍ରତିଷ୍ଠିତ ମମତା ଘର, ଗର୍ଭବତୀଙ୍କୁ ସୁରକ୍ଷିତ ମାତୃତ୍ୱ ପ୍ରଦାନ ସହ ସେମାନଙ୍କ କୁପୋଷଣ ଦୂର କରୁଥିବା ବକ୍ତାମାନେ ପ୍ରକାଶ କରିଛନ୍ତି। ଏ ଉଦ୍ଦେଶ୍ୟରେ ପାରମ୍ପରିକ ଖାଦ୍ୟଶସ୍ୟ ପିଠାପଣାର ଏକ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଥିଲା। କେଉଁଝର ଗୋଟେ ବହୁତ ଇନୋଭେଟିଭ୍ ଜିନିଷ କଲା, ଯେଉଁଥିରେକି ପ୍ରାୟ 700ରୁ ଉର୍ଦ୍ଧ୍ୱ ଆପଣଙ୍କର କ୍ରେଚେସ୍ କଲା, ଯେଉଁଠିକି ମା'ମାନେ ଯାଇପାରିବେ ତାଙ୍କ କାମକୁ, ଛୁଆକୁ ଖାଲି ଜଗିକିରି ରହିବେ ନାହିଁ। ମା'ମାନେ ଆଗରୁ ଛୁଆକୁ ଆଉ କାହା ପାଖେ ଛାଡ଼ିକି ଯାଉଥିଲେ, ଯେଉଁଥିରେକି ଛୁଆର କେୟାର୍ ନେଇ ହେଉନଥିଲା ଏବଂ ତାଙ୍କର ନ୍ୟୁଟ୍ରିସନ୍ ଇସ୍ୟୁଜ୍ ଉପରେ, ବ୍ରେଷ୍ଟ ଫିଡ଼ିଂ ଉପରେ ପ୍ରୋବ୍ଲେମ୍ ହେଉଥିଲା। ଏ ଯେଉଁ କ୍ରେଚେସ୍ ହେଇଛି, ଏଇଟା ବହୁତ ଦିଗରେ ଆପଣଙ୍କର ଆଡ୍ରେସ୍ କରିଛି ମାଲ୍ ନ୍ୟୁଟ୍ରିସନ୍ ଇସ୍ୟୁକୁ। ସମୟକ ବ୍ରେକ୍ ର ବ୍ରେକ୍ ପରେ ଆଗକୁ ଦେଖିବା। କମିଙ୍ଗ ଅପ୍ ର ପ୍ରାୟୋଜକ ଭାରତ ମସାଲା, ଦ ଟେଷ୍ଟ ଅଫ୍ ନ୍ୟୁ ଇଣ୍ଡିଆ। ବିଧାନସଭା ନିର୍ବାଚନ ପାଇଁ ବରଗଡ଼ର ବିଜେପୁରରେ ତୟାରୀ, ଆସନ ବଜାୟ ରଖିବାକୁ ଶାସକ ବିଜେଡିର ପ୍ରସ୍ତୁତି, ଚ୍ୟାଲେଞ୍ଜ ଦେବାକୁ ବିଜେପି ଓ କଂଗ୍ରେସର କସରତ। ସେପଟେ ନବରଙ୍ଗପୁର ଡାବୁ ଗାଁରେ ବିଜେଡି କଂଗ୍ରେସ ମଧ୍ୟରେ ହୋଇପାରେ କଡ଼ା ଟକ୍କର, ନିର୍ଣ୍ଣାୟକ ଭୂମିକା ନେଇପାରେ ବିଜେପି। ଆରେ ଆଜି ସତ୍ୟ କାହିଁକି? ବରଗଡ଼ରେ ନକଲି ସାର୍ଟିଫିକେଟର କାରବାରର ବଡ଼ ପର୍ଦ୍ଦାଫାସ କରିଛି ପୋଲିସ। ଚାକିରି କରିବା ପାଇଁ ଅନ୍ଲାଇନ୍ ପ୍ରମାଣପତ୍ର ଆବେଦନ ବେଳେ ପୋଲିସ ହାତରେ ଧରାପଡ଼ିଛି ନକଲି ସାର୍ଟିଫିକେଟ କାରବାର। ପୋଲିସ ଖୋଲତାଡ କରିବା ପରେ ସୁକୁଡ଼ା ଆର୍ଆଇ ସନ୍ଦୀପ କୁମାର ଶତପଥୀ, ଡୁମେରପାଲି ସରପଞ୍ଚ ମନୋରଞ୍ଜନ ଦୁରାଙ୍କ ସହ ଉତ୍ତରପ୍ରଦେଶର ବୀରପାଲ ସିଂ, ବବଲେଶ କୁମାର ଏବଂ ରବିକାନ୍ତଙ୍କୁ ପୋଲିସ ଗିରଫ କରିଛି। ପୋଲିସ ତଦନ୍ତ ବେଳେ ଅଭିଯୁକ୍ତଙ୍କ ପାଖରୁ ନକଲି କାଷ୍ଟ ସାର୍ଟିଫିକେଟ, ରେସିଡେଣ୍ଟ ସାର୍ଟିଫିକେଟ, କ୍ୟାରେକ୍ଟର ସାର୍ଟିଫିକେଟ ଆଦି ଜବତ କରିଛି। ସମସ୍ତ ଅଭିଯୁକ୍ତଙ୍କୁ ବରଗଡ଼ ଜେଲ୍କୁ ପଠାଯାଇଛି। ଉତ୍ତରପ୍ରଦେଶର କସଗଙ୍ଗ ଜିଲ୍ଲାର ହରିଆଥେର ଗାଁର ବୀରପାଲ ସିଂ, ଜହଗିରା ଗାଁର ବବଲେଶ କୁମାର ସିଆଇଏସ୍ଏଫ୍ରେ ଚାକିରି କରିବା ପାଇଁ ମନୋନୀତ ହୋଇଛନ୍ତି। ଆସନ୍ତା ଅକ୍ଟୋବର 15 ଚାକିରିରେ ଯୋଗ ଦେବା ପାଇଁ ବଟଲି ପୋଲିସ ପାଖରେ କ୍ୟାରେକ୍ଟର ସାର୍ଟିଫିକେଟ ପାଇଁ ଅନ୍ଲାଇନ୍ ଆବେଦନ କରିଥିଲେ। ଉଭୟ ଅଭିଯୁକ୍ତ ବଟଲି ଥାନା ବାଦପାଲି ଗାଁର ବାସିନ୍ଦା ବୋଲି ପୋଲିସକୁ ରେସିଡେଣ୍ଟ ସାର୍ଟିଫିକେଟ ଦେଖାଇଥିଲେ। ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ଗାଡ଼ି ଉପରକୁ ବୋମାମାଡ଼, କିଛି ଦୁର୍ବୃତ୍ତ ଆସି ବୋମାମାଡ଼ କରିଥିବା ସୂଚନା।
ଶିବଶଙ୍କରଙ୍କ ଘର ସମ୍ମୁଖରେ ରହିଥିବା ଗାଡ଼ି ଉପରେ ଗତକାଲି ବିଳମ୍ବିତ ରାତିରେ ହୋଇଛି ବୋମାମାଡ଼। ବୋମାମାଡ଼ରେ କାହାର କିଛି କ୍ଷତି ହୋଇନାହିଁ। ଗୋଷାଣୀ ନୂଆଗାଁ ଥାନା ପୁଲିସ୍ ତଦନ୍ତ ଆରମ୍ଭ କରିଛି। ଆଜି ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି। ଆଜିଠାରୁ ପିତୃପକ୍ଷ ଆରମ୍ଭ ହୋଇଛି। ସେଥିପାଇଁ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ତୀର୍ଥ ପୁଷ୍କରିଣୀ ସମେତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏବଂ ସମୁଦ୍ର ବେଳାଭୂମିରେ ଗହଳି ଦେଖିବାକୁ ମିଳିଛି। ବହୁ ଲୋକ ନିଜ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ଏବଂ ପିଣ୍ଡଦାନ କରିଛନ୍ତି। ଓଡ଼ିଶା ହାଇକୋର୍ଟର ଭାରପ୍ରାପ୍ତ ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ଡକ୍ଟର ବିଆର୍ ଷଡ଼ଙ୍ଗୀ। ଏନେଇ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 4 ତାରିଖରୁ ଦାୟିତ୍ୱ ସମ୍ଭାଳିବେ ବରିଷ୍ଠ ବିଚାରପତି ଜଷ୍ଟିସ୍ ଷଡ଼ଙ୍ଗୀ। ବର୍ତ୍ତମାନର ମୁଖ୍ୟ ବିଚାରପତିଙ୍କ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଆଇନ ମନ୍ତ୍ରଣାଳୟ ଜାରି କରିଛି ବିଜ୍ଞପ୍ତି। ଆସନ୍ତା 4 ତାରିଖରେ ଅବସର ନେବେ ମୁଖ୍ୟ ବିଚାରପତି ଜଷ୍ଟିସ୍ ସୁଭାଷିଷ ତାଳପତ୍ର। 2000 ଟଙ୍କିଆ ବଦଳାଇବାର ଆଜି ହେଉଛି ଶେଷ ଦିନ। 2000 ଟଙ୍କିଆ ନୋଟ୍ ବଦଳାଇବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ଯେଉଁ 4 ମାସର ସମୟ ଦେଇଥିଲା ତାହା ଆଜି ଶେଷ ହୋଇଛି। 2016 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମୁଦ୍ରୀକରଣ ଘୋଷଣା କରିବା ପରେ ବଜାରରେ ଦେଖାଦେଇଥିବା ନଗଦ ରାଶିର ଏବେ ଆସନ୍ତୁ ଦେଖିବା ସ୍ୱତନ୍ତ୍ର ସେଗମେଣ୍ଟ 24 ପାଇଁ ଚର୍ଚ୍ଚା। ଦୁଇ ହଜାର 2024 ନିର୍ବାଚନ ପାଇଁ ବରଗଡ଼ ଜିଲ୍ଲା ବିଜେପୁରରେ ସମର ସଜ୍ଜା ଆରମ୍ଭ କରିଦେଲେଣି ରାଜନୈତିକ ଦଳ କଂଗ୍ରେସର ଗଡ଼ ବିଜେପୁରରେ ଗତ 6 ବର୍ଷ ଧରି ରାଜ କରୁଛି ବିଜେଡି। 2019 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଆସନରୁ ଲଢ଼ିବା ପରେ ଚର୍ଚ୍ଚାକୁ ଆସିଥିଲା ବିଜେପୁର। 2024 ପୁଣି ଶାସକ ବିଜେଡି ଆଉ ପୁଣି ଥରେ ବିଜୟ ବାନା ଉଡ଼ାଇବାକୁ ଅଭିଯାନ ଚଳାଇଥିବା ବେଳେ ଚ୍ୟାଲେଞ୍ଜ ଦେବାକୁ ରଣନୀତି ଚଳାଇଛନ୍ତି ବିଜେପି ଓ କଂଗ୍ରେସ ଦଳ। ନିର୍ବାଚନ ତାରିଖ ଘୋଷଣା ହୋଇନି, କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ ତାହା ମଧ୍ୟ ନିଷ୍ପତ୍ତି ହୋଇନାହିଁ। ହେଲେ ଚା କଫି ହେଉ କି ପାନ ଦୋକାନ, ସବୁଠୁ ଚାଲିଛି ରାଜନୀତିର ବାସନା। ବରଗଡ଼ ଜିଲ୍ଲାର ଚର୍ଚ୍ଚିତ ଆସନ ବିଜେପୁର ବିଧାନସଭା ଆସନ। 1961 ଗଠିତ ଏହି ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟର ସଂଖ୍ୟା 235,400। ଏଥିରୁ ପୁରୁଷ ଭୋଟର 120,568 ଏବଂ ମହିଳା ଭୋଟର 114,868। ବରପାଲି ବିଜେପୁର ଏନ୍ଏସି ସହିତ ଗାଇସିଲଟ ବ୍ଲକର 19 ପଞ୍ଚାୟତ, ବିଜେପୁର ବ୍ଲକର 23 ପଞ୍ଚାୟତ ଏବଂ ବରପାଲି ବ୍ଲକର 16 ପଞ୍ଚାୟତକୁ ନେଇ ଗଠିତ ଏହି ବିଧାନସଭା କ୍ଷେତ୍ର। ২০২৪ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନାହିଁ। ତେବେ କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ ସେ ନେଇ ଏବେଠୁ ପ୍ରତିଯୋଗିତା ଆରମ୍ଭ ହୋଇଗଲାଣି। 2004, 2009, 2014 ନିର୍ବାଚନରେ କଂଗ୍ରେସ ଦଖଲ କରିଥିଲା ବିଜେପୁର। 2017 ଅଗଷ୍ଟ 22 କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିଲା ଏହି ଆସନ। ପରେ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ ବିଜେଡିରେ ଯୋଗଦେଇ 2018 ଉପନିର୍ବାଚନରେ ଲଢ଼ି ବିଜୟୀ ହୋଇଥିଲେ। 2019 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରରୁ ବିଧାନସଭାରୁ ଲଢ଼ି ବିଜୟୀ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 110,604 ଖଣ୍ଡ ଭୋଟ୍ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ସନତ ଗର୍ତିଆ 53,482 ଭୋଟ୍ ଏବଂ କଂଗ୍ରେସ ପ୍ରାର୍ଥୀ ରିପୁନାଥ ସେଠ 14,344 ଭୋଟ୍ ପାଇଥିଲେ। ମୁଖ୍ୟମନ୍ତ୍ରୀ ବିଜେପୁର ଆସନରୁ ଇସ୍ତଫା ଦେବା ପରେ ପୁଣି ଥରେ ବିଜେପୁରରେ ହୋଇଥିଲା ଉପନିର୍ବାଚନ। ଏହି ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ରୀତା ସାହୁ ପ୍ରତିଦ୍ୱନ୍ଦ୍ୱିତା କରି ବିଜୟୀ ହୋଇଥିଲେ। ରୀତା ସାହୁଙ୍କୁ 135,957 ଭୋଟ୍ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ସନତ ଗର୍ତିଆଙ୍କୁ 37,967 ଭୋଟ୍ ଏବଂ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କୁ 5,873 ଭୋଟ୍ ମିଳିଥିଲା। 2024 ବିଜେଡିରୁ ପୁଣି ଥରେ ପ୍ରାର୍ଥୀ ହୋଇପାରନ୍ତି ବିଧାୟିକା ରୀତା ସାହୁ। ସେହିପରି ଶାସକ ଦଳରୁ ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ ଏବଂ ଯୁବ ନେତା ବୀରସେନ ସାହୁ ଟିକେଟ୍ ପାଇଁ ମଧ୍ୟ ଆଶାୟୀ ଅଛନ୍ତି। ରୋଡ୍ ରାସ୍ତା, 5G ସ୍କୁଲ, ଶିକ୍ଷା ରୂପରେ ତଥା ସମସ୍ତ ପ୍ରକାର ବିକାଶ ପଥରେ ଆଗେଇ ଚାଲିଛି ବିଜେପୁର ନିର୍ବାଚନ ମଣ୍ଡଳୀ। ଆମର ଅଞ୍ଚଳବାସୀ ମଧ୍ୟ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆସ୍ଥା ରଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୋର ଉପରେ ଭରସା ରଖିଛନ୍ତି। ଏବଂ ସୁଦ୍ଧା ମୁଁ କୌଣସି ଦଳରେ ନାହିଁ, ଯାହା ବି ନିଷ୍ପତ୍ତି ନିଏ ମୋର ସମର୍ଥକ ଶୁଭେଚ୍ଛୁ
ବିଜେପି ନେଇପାରୁ ମୋଟର ପାଇବ ମୋର ସମର୍ଥନ ନେଇ ମୁଁ ନିଷ୍ପତ୍ତି ନିଏ। ଆଜ୍ଞା ମୁଦ୍ଦା ଆମ ପାଇଁ କିଛି ନଥିଲେ ବି ସମସ୍ତେ ଜାଣୁଛନ୍ତି ଯେ ମାନେ ଓଡ଼ିଶାରେ ନମ୍ବର ୱାନ୍ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ନୀତି ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୋଇ ସମସ୍ତେ ବିଜେଡ଼ିରେ ମାନେ ସପୋର୍ଟ କରୁଛନ୍ତି, ତାଙ୍କ ଭଳି ନେତା ଆମ ଓଡ଼ିଶାରେ କେହି ବାହାରି ପାରିବେ ନାହିଁ। 2024 ନିର୍ବାଚନରେ ଶାସକ ଦଳ ବିଜେଡିକୁ ଚ୍ୟାଲେଞ୍ଜ ଦେବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ବିଜେପି ପକ୍ଷରୁ ଆଦିବାସୀ ନେତା ଗୋବର୍ଦ୍ଧନ ଭୁଏ ଟିକେଟ୍ ଦୌଡ଼ରେ ଆଗରେ ଥିବାବେଳେ ବିଜେପି ନେତା ସୁରେନ୍ଦ୍ର ପାତ୍ର ଓ ସନତ ଗର୍ତିଆ ମଧ୍ୟ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି। ସେପଟେ ବିଜେପୁରରେ କମ୍ବ୍ୟାକ୍ ପାଇଁ ଉଦ୍ୟମ କରୁଛି କଂଗ୍ରେସ। ଦିଲ୍ଲୀପ ପଣ୍ଡା ଓ ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠଙ୍କ ପୁଅ ଅଭିଷେକ ସେଠ କଂଗ୍ରେସ ଦଳରୁ ଟିକେଟ୍ ଦୌଡ଼ରେ ଆଗରେ ଅଛନ୍ତି। ସ୍କୁଲ ଗୁଡ଼ାକ ଅଛି, ଶିକ୍ଷକ ନାହାନ୍ତି, ଯାହାଫଳରେ ଉନ୍ନତ ମାନର ଶିକ୍ଷା ପାଇପାରୁନାହାନ୍ତି ଛାତ୍ରଛାତ୍ରୀମାନେ, ଗମନାଗମନର ବି ଅସୁବିଧା ଅଛି। ପ୍ରତ୍ୟେକ କ୍ଷେତ୍ରରେ ଯଦି ଦେଖିବା ଏ ସରକାର ଏ ଅଞ୍ଚଳରେ ଯେଉଁ ମୌଳିକ ସୁବିଧା ଦେବା କଥା ସବୁ ଜାଗାରେ ବିଫଲ ହୋଇଛନ୍ତି। ବରପାଲି, ବିଜେପୁର, ଗାଇସିଲେଟ ସବୁରେ ଅବହେଳି ଦେଇକରି ପଡ଼ିଛି। ତ ଆଗାମୀ ଦିନରେ ଗୋଟେ ପରିବର୍ତ୍ତନ ବିଜେପୁର ନିର୍ବାଚନ ମଣ୍ଡଳୀ ଚାହୁଁଛି। ଦଳ ଯାହାକେ ବି ଟିକେଟ୍ ଦେବା ବା ପ୍ରତିନିଧି କରିକି ଛାଡ଼ବା, ଆମେ ସମସ୍ତେ ଏକ ହେଇକରି ଲଢ଼ମୁ। ଆଜ୍ଞା ଦଳ ମୋତେ କାହିଁକି ଟିକେଟ୍ ନଦେବ? ଉପନିର୍ବାଚନରେ ମୁଁ ଯେଉଁ ହିସାବରେ ଲଢ଼ିଥିଲି ଦଳର, ଦେଖନ୍ତୁ ସେହି ସମୟରେ ଧଣ୍ଡା ଧରିବା ପାଇଁ ଲୋକ ନଥିଲେ କଂଗ୍ରେସରେ, କିନ୍ତୁ ସେହି ସମୟରେ ମୁଁ ତାମାନେ ସବୁ ମାନ ଅଭିମାନ ଭୁଲି ମୁଁ ଇଲେକ୍ସନ୍ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିଥିଲି ଉପନିର୍ବାଚନରେ। ଟିକେଟ୍ଟା ପାଏ କି ନା ପାଏ ଇମ୍ପୋର୍ଟାଣ୍ଟ ନୁହେଁ, ସେ ମୋତେ ଦଳ ଦାୟିତ୍ୱଟେ ଦେଇଛି କଂଗ୍ରେସ କେମିତିକିନା ଡେଭଲପ୍ ହେବା, ଆଗକେ ସଂଗଠନ କେମିତି ମଜବୁତ ହେବା, ସେଟା ମୋ ଲାଗି ଦଳ ପିସିସି ସଭାପତି ମାନେ ଶରଦ ପଟ୍ଟନାୟକ ସେ ଭାବେ ଯଦି ଦେବେ ବେଲେ ଲଢ଼ମା। ବିଜେପୁରରେ ରହିଛି ଅନେକ ସମସ୍ୟା, ସେଗୁଡ଼ିକ ମଧ୍ୟରେ ପ୍ରମୁଖ ପ୍ରସଙ୍ଗ ହେଉଛି କୃଷି ଓ କୃଷକଙ୍କ ସମସ୍ୟା, ବେକାରୀ ସମସ୍ୟା, ବ୍ରିଜ୍ ନିର୍ମାଣ, ଡ୍ରେନେଜ୍, ପାନୀୟ ଜଳ, ବରପାଲି, ବିଜେପୁର ଏନ୍ଏସିର ସୌନ୍ଦର୍ଯ୍ୟକରଣ, ଗରିବକୁ ଜମି ଘରଡିହ ଏବଂ ପକ୍କା ଘର ଯୋଗାଣ, ମୌଳିକ ସମସ୍ୟାର ସମାଧାନ ଏବଂ ଲୋକଙ୍କ ସୁଖ ଦୁଃଖରେ ସହାୟ ହେଉଥିବା ପ୍ରାର୍ଥୀଙ୍କୁ ସମର୍ଥନ କରିବାକୁ ବିଚାର କରୁଛନ୍ତି ଭୋଟର। ପଛୁଆ ଅଞ୍ଚଳ ପାଇଁ କିଛି କରୁନାହାନ୍ତି, ଯେହେତୁ ଗ୍ୟାସିଲେଟ୍ ବ୍ଲକ୍ଟା ହେଉଛି ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ଗ୍ୟାସିଲେଟ୍ ବ୍ଲକ୍ଟା ହେଉଛି ବରଗଡ଼ ଜିଲ୍ଲାର ଶେଷ ସୀମାରେ ଅଛି, ଟିକେ ଲାଷ୍ଟ ଏରିଆରେ ହୋଇଯାଉଛି, ସେଥିପାଇଁ ବିଧାୟକ ଯିଏ ହେଉନା କାହିଁକି ଗ୍ୟାସିଲେଟ୍ ବ୍ଲକ୍କୁ ଟିକେ ତାଙ୍କର ନଜର ପଡ଼ୁନାହିଁ। ସିଓର ଆମେ ନୂଆ ଚେହେରା ଚାହୁଁଛୁ, ଆମର ଅଞ୍ଚଳର ଯୁବ ସମାଜ ଆମେ ସମସ୍ତେ ନୂଆ ଚେହେରାର ସାଙ୍ଗରେ ରହିମୁ, ଆଉ ଆମର ଅଞ୍ଚଳର ବିକାଶ ଲାଗି ଆମେ ସମସ୍ତେ ଏକଜୁଟ ହୋଇକରି ଲଢ଼େଇ କରିମୁ। ଗତ 6 ବର୍ଷ ଧରି ବିଜେପୁରରେ ବିଜେଡ଼ିର ବିଜୟ ବାନା ଉଡ଼ୁଥିବା ବେଳେ 2024 କିଏ ମାରିବ ବାଜି ତା ଉପରେ ରହିଛି ନଜର। ତେବେ ଦେଖାଯାଉ ଏଥର କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ ଏବଂ ଏ ବିଜେଡି ଗଡ଼କୁ ଦଖଲ କରିଥିବା କିଏ ଶାସନ କରିବ ତା ସମୟ କହିବ। ବରଗଡ଼ ଗାସିଲେଟରୁ ରଞ୍ଜନ କୁମାର ଦେବତା, ବିଜେଡି ଓଡ଼ିଆ। 2024 କାହାକୁ ଭୋଟ ଦେବ ଡାବୁଗା, କେଉଁ ଦଳର ପ୍ରାର୍ଥୀଙ୍କର ହେବ ଜିତାପଟ, କଂଗ୍ରେସ ଗଡ଼କୁ କବ୍ଜା କରିବାକୁ ନେଇଥିବା ବିଜେଡି ଏଥର ଆସନ ବଜାୟ ରଖିପାରିବ ନା କମ୍ବ୍ୟାକ୍ କରିବ କଂଗ୍ରେସ ପାର୍ଟି, ବିଜେଡି ଓ କଂଗ୍ରେସ ପାଇଁ ଚ୍ୟାଲେଞ୍ଜ ସାଜିବ କି ବିଜେପି, ବିଜେଡି ବିଧାୟକ ପୁଣି ଥରେ ଲଢ଼ିବାକୁ ଆଶା ବାନ୍ଧିଥିବା ବେଳେ ଶାସକ ଦଳକୁ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତିରେ ଲାଗି ପଡ଼ିଲେଣି ବିରୋଧୀ ଆଶାୟୀ। ଆସନ୍ତୁ ଦେଖିବା ଡାବୁ ଗାଁରେ ନିର୍ବାଚନୀ ହାଲଚାଲ। ଡାବୁଗା ନିର୍ବାଚନ ମଣ୍ଡଳୀ 2009 ପୁନଃ ସୀମା ନିର୍ଦ୍ଧାରଣ କରାଗଲା। କଳିଙ୍ଗା ନିର୍ବାଚନ ମଣ୍ଡଳୀର କିଛି ଅଂଶକୁ ଡାବୁଗା ସହ ମିଶାଯାଇ ଡାବୁଗା ନିର୍ବାଚନ ମଣ୍ଡଳୀ ଭାବରେ ନୂତନ ସୀମା ନିର୍ଦ୍ଧାରଣ କରାଗଲା। ଏହାପରେ ଲଗାତାର କଂଗ୍ରେସର ଭୁଜବଳ ମାଝି ଏଠାରେ ବିଜୟ ଲାଭ କରୁଥିଲେ। ଏକଦା କଂଗ୍ରେସର ଗଡ଼ ଥିଲା ନବରଙ୍ଗପୁର ଜିଲ୍ଲା ଡାବୁଗା ବିଧାନସଭା ନିର୍ବାଚନ ମଣ୍ଡଳୀ। 2009 ଏବଂ 2014 ବିଜୟୀ ହୋଇଥିଲେ କଂଗ୍ରେସ ଭେଟରାନ ଭୁଜବଳ ମାଝି। ମାତ୍ର 2019 ନିର୍ବାଚନରେ ବଦଳିଥିଲା ଜନାଦେଶ। ବିଜେଡି ପ୍ରାର୍ଥୀ ମନୋହର ରନ୍ଧାରୀ କଂଗ୍ରେସ ଗଡ଼ ଭାଙ୍ଗି ଡାବୁଗାଁରେ ହୋଇଥିଲା ଶଙ୍ଖନାଦ। ଦୁଇହଜାର 2019 ମନୋହର ରନ୍ଧାରୀ 43.43% ହାରରେ 63,264 ଖଣ୍ଡ ଭୋଟ ପାଇଥିଲେ। କଂଗ୍ରେସ ପ୍ରାର୍ଥୀ ଭୁଜବଳ ମାଝି 65,901 ଭୋଟ ସହ 39.97% ସମର୍ଥନ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ପଦ୍ମନ ନାୟକ 9.94% ହାରରେ ମାତ୍ର 16,394 ଖଣ୍ଡ ଭୋଟ ପାଇଥିଲେ।
ଭୁଜବଳଙ୍କ ଠାରୁ ମନୋହର 7374 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ତେବେ 2022 ପଞ୍ଚାୟତ ନିର୍ବାଚନରେ 5ଟି ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡି 4ଟିରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ ଗୋଟିଏ ଆସନରେ ବିଜୟୀ ହୋଇଥିଲା। ବିଧାୟକ ମନୋହର 2024 ପୁଣି ଥରେ ମୈଦାନକୁ ଓହ୍ଲାଇବାକୁ ଯୋଜନା କରୁଥିବା ବେଳେ କଂଗ୍ରେସ ପାର୍ଟିରୁ ଆଶାୟୀ ଅଛନ୍ତି ଲିପିକା ମାଝୀ ଏବଂ କୁଶିଆ କଂଗ୍ରେସ ବିଧାୟକ ଆଶାୟୀ ତାଲିକାରେ ଅଛନ୍ତି। ସେପଟେ ବିଜେପିରୁ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି ସୋନାଥ ଭତ୍ରା, ତ୍ରିନାଥ ଅମାନତ୍ୟ ଏବଂ କୁମର ପୂଜାରୀ। ବିକାଶକୁ ଧରି ସମସ୍ତ ଜନସାଧାରଣ ପାଖରେ ଯିବୁ ଏବଂ ଜନସାଧାରଣଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି ଆମ ପ୍ରତି, ନବୀନ ପଟ୍ଟନାୟକ ପ୍ରତି, ଆମ ସରକାର ପ୍ରତି ଏବଂ ଆମର କର୍ମକର୍ତ୍ତା ପ୍ରତି। ଯେହେତୁ ଆମର ଡାବୁଆ ବ୍ଲକର ଡାବୁଆ ନିର୍ବାଚନ ମଣ୍ଡଳ କର୍ମକର୍ତ୍ତା ଆମର ସମସ୍ତେ ବହୁତ ଭଲ, ସମସ୍ତଙ୍କ ସେବା ମନୋଭାବ ନେଇ କାର୍ଯ୍ୟ କରୁଛନ୍ତି। ଯାହା ବି ଅନ୍ଡେଭଲପ୍ ରହିଛି ଗୁଡ଼ାଏ ଜିନିଷକୁ, ହେଲ୍ଥ ଏଜୁକେସନ୍ ଏଗୁଡ଼ା ପ୍ରାୟୋରିଟି, ରୋଡ୍ ଆମର ୱାଟର ସ୍କାର୍ସିଟିକୁ ନିଅନ୍ତୁ, ଏଗୁଡ଼ା ମେନ୍ ରହିଛି। ଆମେ ଏବେ ଜିଲ୍ଲାପାଳ ହିସାବରେ ମୁଁ ଚେଷ୍ଟା କରେ କିନ୍ତୁ ଏତେଟା ସଫଳତା ଆମେ ପାଉନୁ। ଆଉ ମୁଁ ଚେଷ୍ଟା କରିବି ଆଗକୁ ଯଦି ଲୋକଙ୍କର ସାହାଯ୍ୟ ସହଯୋଗ ମିଳିବ ନିଶ୍ଚିତ ଭାବରେ ସବୁ ପ୍ରକାର ସୁବିଧା ଆମେ କରେଇବୁ। ମୁଁ କଂଗ୍ରେସ ପ୍ରାର୍ଥୀ ହିସାବରେ ମୁଁ ବିବେଚିତ ହେବି, ଆ ମଧ୍ୟରୁ ମୁଁ ମଧ୍ୟ ଆଶାୟୀ ଅଛି। ଆଉ 2024 ଦଳ ମତେ ଯଦି ସମର୍ଥନ କରେ ତାହେଲେ ନିଶ୍ଚୟ ମୁଁ ଏ କଂଗ୍ରେସ ଦଳକୁ ଆଗେଇ ନେବି। ଆଗାମୀ ଦିନରେ ଆମେ ଭାରତୀୟ ଜନତା ପାର୍ଟି ପାଇଁ ଯାହା ଆମର ଯୋଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯାହା ବି ଯୋଜନା ଯାକ ଅଛି ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଯୋଉ କାର୍ଯ୍ୟ ଅଛି ଆମେ କରି ଚାଲିବୁ। ଭାରତୀୟ ଜନତା ପାର୍ଟି ଯଦି ଆଗାମୀ 2024 ପାଇଁ ସୁଯୋଗ ଦେବ ନିଶ୍ଚିତ ଭାବରେ ମୁଁ ଲଢ଼େ। ଗାଁକୁ ଗାଁକୁ ଯାଉଛି, ବୁଥ ସ୍ତରୀୟ ଯାଇକି ବୁଥ କମିଟିଠୁ ଆରମ୍ଭ କରି କାନ୍ତଲିକାନ ପର୍ଯ୍ୟନ୍ତ ସାହାଯ୍ୟ ସହଯୋଗ କରିଛି ଏବଂ ଲୋକଙ୍କୁ ନେଇକି ଲୋକଙ୍କ ସାଥିରେ ଚାଲିଛି। ବିଜେଡି ଡାବୁଗାଁ ଆସନ ବଜାୟ ରଖିବାକୁ ଉଦ୍ୟମ କରୁଥିବା ବେଳେ କଂଗ୍ରେସ ପାର୍ଟି କମ୍ବ୍ୟାକ୍ ପାଇଁ ଆଶା ବାନ୍ଧିଛି। ସେପଟେ ବିଜେଡି ଏବଂ କଂଗ୍ରେସକୁ ଚକମା ଦେବାକୁ ରଣନୀତି କରୁଛି ବିଜେପି। ଏପଟେ ଭୋଟରଙ୍କ ମୁଡ୍, ଯିଏ ବିକାଶ କରିବ ସେହିଭଳି ପ୍ରାର୍ଥୀଙ୍କୁ ବାଛିବା। ଗୋଟେ ଦିନ ମଧ୍ୟ କୌଣସି ML ବିଧାନସଭାରେ ଆମ ଅଞ୍ଚଳର ଜଳସେଚନ ହେଉ, ଆମର ଏ ଅଞ୍ଚଳରେ 3-4 ଚିରସ୍ରୋତା ନଦୀ ଅଛି, ଅଙ୍ଗି ନଦୀ, ଭାସ୍କଲି ନଦୀ, ବେଲାରୀ ନଦୀ, ସବୁ 12 ମାସ ପାଣି ଥାଉଛି କିନ୍ତୁ ଇରିଗେସନର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ ଚାଷୀମାନଙ୍କର ପାଇଁ ବୋଲି। ଯାହା ଭୁଜଳ ମାଝୀଙ୍କ ପିରିୟଡ଼ରେ ଯେତିକି ହେଇଥିଲା ତାଠାରୁ ମନୋହର ଅନ୍ଧାରି ବି ଅନେକ କାମ କରିଆସିଛନ୍ତି। ଏବେ ଦି ପାର୍ଟି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ସେ ଦୁଇ ଜଣ ଭିତରେ ପ୍ରତିଦ୍ୱନ୍ଦ୍ୱିତା ହେବ। ଏଠି ଜଳସେଚନର ବହୁତ ସମସ୍ୟା ରହିଛି, ଅସୁବିଧା ହେଉଛି। ଦ୍ୱିତୀୟରେ ଆପଣଙ୍କର ଏଠି ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଡକ୍ଟରଖାନାରେ ଆପଣଙ୍କର ବିଶେଷଜ୍ଞ ଡକ୍ଟର କିଏ ରହୁନାହାନ୍ତି। ଆଉ ତୃତୀୟ ହେଲା ଏଠି ଶିକ୍ଷା ସମସ୍ୟା ମଧ୍ୟ ରହିଛି, ଯିଏ ଅଞ୍ଚଳର ଉନ୍ନତି ପାଇଁ ଏସବୁ କାମ କରିପାରିବ ତାକୁ ନିହାତି ଅଞ୍ଚଳବାସୀ ଭୋଟ ଦେଇ ଜୟଯୁକ୍ତ କରେଇବେ। ଆଉ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଭୋଟର କଣ ମୁଡ୍ ରହିଛି, କାହାକୁ ଭୋଟ ଦେବେ ଏହି ନିର୍ବାଚନ ମଣ୍ଡଳୀରୁ, କାହାକୁ ବିଧାନସଭାକୁ ପଠାଇବେ। ନବରଙ୍ଗପୁର ଡାବୁଗାରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।